ଆଜିଠୁ ସାମାନ୍ୟ କଟକଣା ସହ ଖୋଲିଲା ଓଡ଼ିଶା, ସ୍ୱାଭାବିକ ହେଲା ଜୀବନଯାତ୍ରା। ପୁଣି ଥରେ ହସି ଉଠିଲା ରାସ୍ତାଘାଟ, ଦୀର୍ଘଦିନ ବ୍ୟବଧାନ ପରେ ଖୋଲିଲା ଦୋକାନ ବଜାର। ଅଗଷ୍ଟ ଗାଇଡ୍ଲାଇନ୍ରେ ଖୋଲିଛି ପାର୍କ, ସପିଂ ମଲ୍, ସିନେମା ହଲ୍, ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। କଟକଣା ସହ 50% ଲୋକଙ୍କୁ ନେଇ ଖୋଲିଛି ମଲ୍। ପ୍ରଥମେ ସାନିଟାଇଜ୍, ଥର୍ମାଲ୍ ସ୍କ୍ରିନିଂ କରାଯିବା ସହ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି କି ନାହିଁ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଯେଉଁମାନେ ଟିକା ନେବାର ପ୍ରମାଣପତ୍ର ଦେଖାଇପାରିବେ ନାହିଁ ସେମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍ର କର୍ତ୍ତୃପକ୍ଷ। ପାର୍କ ଖୋଲିଲା ଠିକ୍ ଅଛି, କିନ୍ତୁ ସମସ୍ତେ ଆସିବେ, କିନ୍ତୁ ସମଦୂରତା ରକ୍ଷା କରି ଚାଲିବେ, ଆଉ ବହୁତ ବି ସୁବିଧା ହେଲା। ଆଉ ତାପରେ ରାସ୍ତାରେ ଚାଲିବା ଅପେକ୍ଷା ପାର୍କରେ ଚାଲିବାଟା ନିରାପଦ। ମଲ୍ ମେ ଏଣ୍ଟ୍ରି ଉନ୍ହିଁ କୋ ଆଲାଉଡ୍ ହେ ଜିନକେ ପାସ୍ ଭ୍ୟାକ୍ସିନେସନ୍ ସର୍ଟିଫିକେଟ୍ ହେ। ୱି ହାଭ୍ ଟୁ ଓପନ୍ ଦ ମଲ୍ ଇନ୍ 50% ଅକ୍ୟୁପେନ୍ସି ଏନ୍ ଦ କଷ୍ଟମର୍ ୱିଲ୍ କମ୍ ଥର୍ମାଲ୍ ଚେକିଂ ସାନିଟାଇଜର୍ସ ଗାର୍ଡ ଇଜ୍ ଦେୟର। ୱି ଆର୍ କିନ୍ ଟୁ ଅଲ୍ ଦ କଷ୍ଟମର୍ କି ସଭି ଲୋକ ମଲ୍ କେ ଅନ୍ଦର ଆକେ ମାସ୍କ ପହନେ ରହେ। ନର୍ମାଲି ଆମର ଯେତିକି ଲାଇକ୍ ନୋ ସିଟିଂ ଆରେଞ୍ଜମେଣ୍ଟ ଅଛି ଆମେ ତାକୁ 50% କରିଛୁ, ଯେଉଁଟାକ ଗୋଟେ ଗୋଟେ ଟେବୁଲ୍ ମଧ୍ୟରେ ଗ୍ୟାପ୍ ଅଛି। ଦେନ୍ ଯେଉଁମାନେ ଆସିବେ ଆମେ ତାଙ୍କର 2 ଡୋଜ୍ର ଭ୍ୟାକ୍ସିନେସନ୍ର ଭେରିଫିକେସନ୍ କରିବୁ, ପ୍ଲସ୍ ସାନିଟେସନ୍ର ସବୁ ପ୍ରକାର ବ୍ୟବସ୍ଥା ଅଛି। ଅନ୍ୟପକ୍ଷରେ ରାଜଧାନୀରେ ହଲ୍ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଆଜି ଖୋଲି ନାହିଁ ଫିଲ୍ମ ହଲ୍। ନୂଆ ଫିଲ୍ମ ରିଲିଜ୍ ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ହଲ୍ ମାଲିକ ସଂଘ। ଆସନ୍ତା 5 ତାରିଖରେ ଏକ ଫିଲ୍ମ ରିଲିଜ୍ ହେବାକୁ ରହିଛି, ତେଣୁ 5 ତାରିଖରୁ ଖୋଲିବ ଫିଲ୍ମ ହଲ୍। ଏବଂ ହଲ୍ ମାଲିକମାନେ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ 50% ସିଟ୍ରେ ଦର୍ଶକଙ୍କୁ ବସିବାକୁ ସୁଯୋଗ ମିଳିବ। ସେହିପରି ଆଜିଠୁ ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିଥିବା ବେଳେ ଖୋଲି ନାହିଁ ଲିଙ୍ଗରାଜ ମନ୍ଦିର। କେବେ ଖୋଲିବ ମନ୍ଦିର ସେ ଉପରେ ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ, କିନ୍ତୁ ଏ ସମ୍ପର୍କରେ ସେବାୟତ କିମ୍ବା ନିଯୋଗମାନଙ୍କ ସହ ଆଲୋଚନା ହୋଇନାହିଁ। ସବୁପରି ମନ୍ଦିର ମଧ୍ୟ ଖୁବ୍ ଶୀଘ୍ର ଖୋଲାଯାଉ ବୋଲି କହିଛନ୍ତି ଭକ୍ତ। ଶ୍ରାବଣ ମାସ ବର୍ତ୍ତମାନ ଆଜି ଦ୍ୱିତୀୟ ସୋମବାର, ଯେହେତୁ କାଉଁଡ଼ିଆମାନଙ୍କ ପାଇଁ ବନ୍ଦ ଅଛି, ବର୍ତ୍ତମାନ ବାହାରେ ଯେତିକି ପୂଜା ଅର୍ଚ୍ଚନ ଚାଲିଛି ଭିତରକୁ କୌଣସି ଯାତ୍ରୀ ହେଉ, କୌଣସି ପବ୍ଲିକ୍ ହେଉ, କୌଣସି ଲୋକ ଯାଇପାରିବେ ନାହିଁ, କେବଳ ନୀତିକେନ୍ଦ୍ର ଭିତରେ ଚାଲିଛି। ବାବୁଙ୍କର କଲେକ୍ଟର ସାର୍ଙ୍କ ଟିକେ ଅସୁବିଧା ଚାଲିଛି, ବର୍ତ୍ତମାନ ସେ ଆସିଲା ପରେ ଆମର ମନ୍ଦିର ଅଫିସରେ ଯେଉଁ ମିଟିଂ ନିର୍ଦ୍ଧାରିତ କରାଯିବ, ସରକାରଙ୍କ ଯାହା ନିଷ୍ପତ୍ତି ନେବେ ସେଇଦିନ ହିଁ ମନ୍ଦିର ନିଶ୍ଚୟ ଖୋଲାଯିବ। ମନ୍ଦିର ତ ଖୋଲିବା ଦରକାର, କଟକଣା ଭିତରେ ରହିକି ଦର୍ଶନ କରିହେବ ଦୂରରୁ, କମସେ କମ୍ ଠାକୁରଙ୍କ ଦର୍ଶନ ପାଇଲନି ମନ କଷ୍ଟ ହେଉଛି ଆଉ। ରାଜ୍ୟ ସରକାର କହିଦେଲେ ଠିକ୍ ଅଛି, ସିନେମା ତ ଗୋଟେ ରିଲିଜ୍ ହେବା ଦରକାର, ଆଜି ତ କିଛି ରିଲିଜ୍ ହେଉନି, ଅଲ୍ ଇଣ୍ଡିଆରେ କିଛି ରିଲିଜ୍ ନାହିଁ, ଆମେ କ'ଣ ଚଲେଇବୁ? ସେନେ ଗୁରୁବାର ଦିନ ଗୋଟେ ଇଂଲିଶ ସିନେମା ରିଲିଜ୍ ଅଛି, ସେଇଟାକୁ ଆମେ ଚଲେଇବା ବୋଲି ସମସ୍ତେ ଡିସାଇଡ୍ କରୁଛୁ। ଧୀରେ ଧୀରେ ଅନ୍ଲକ୍ ଆଡ଼କୁ ଯାଉଛି ଓଡ଼ିଶା, ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଖୋଲା ଯାଇଛି ବ୍ୟବସାୟ ପ୍ରତିଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।